ଛବିଶ ଟିକିଆ ହାତୀ ପଲଙ୍କ ଉତ୍ପାତ ଭାଙ୍ଗିଲେ ଚାରି ଘର ଓ ପାଚେରୀ। ଅଳ୍ପକେ ବଞ୍ଚିଲେ ପରିବାର ଲୋକେ। ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ମିରିକି ଖୋଜି ପଞ୍ଚାୟତ ଅନ୍ତର୍ଗତ ଅସନବାହାରୀ ଗ୍ରାମର ମାଘ ଭୂମିଜ, ଗୁଣମଣି ଭୂମିଜ ଓ ପ୍ରେମଲତା ମହାନ୍ତଙ୍କ ଘର କାନ୍ଥ ଭାଙ୍ଗିବା ସହ ଧାନ ଚାଉଳ ଖାଇ ଦେଇଛନ୍ତି। ସେହିପରି ସାହାରପଡ଼ା ବ୍ଲକ କଫୁଣ୍ଡି ପଞ୍ଚାୟତ ଚୁଟିଆପଶି ରେଙ୍ଗାଳପଡ଼ା ସାହିର ନରେନ୍ଦ୍ର ମହାନ୍ତଙ୍କ ଘର କାନ୍ଥ ଭାଙ୍ଗି ଦେଇଥିବା ରମାକାନ୍ତ ମହାନ୍ତଙ୍କ ପାଚେରୀ ଭାଙ୍ଗି ଦେଇଛି। ଆଜକୁ 5 ଦିନ ହେବ ଏହି ହାତୀପଲ ରାତିରେ ଉତ୍ପାତ କରୁଥିବାରୁ ଲୋକେ ନିଦରେ ଶୋଇ ପାରୁନାହାନ୍ତି। ଲୋକେ ହାତୀକୁ ତୁରନ୍ତ ଘଉଡ଼ାଇବା ପାଇଁ ଦାବି କରିବା ସହ ତୁରନ୍ତ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୋ ନାଁ ନରେନ୍ଦ୍ର ମହାନ୍ତ, ଘର ହେଉଛି ରେଙ୍ଗାଲବାଡ଼ା, ପୋଷ୍ଟ ଅଫିସ୍ କଫୁଣ୍ଡି, ଜିଲ୍ଲା କେଉଁଝର। କ'ଣ ହେଇଛି? ହାତୀ ରାତି 2ଟା 3ଟା ପରେ ହାତୀ ଘର ଭାଙ୍ଗିଦେଲେ। ଆମେ ଶୋଇଥିଲୁ, ଶବ୍ଦ ହେଲା ବେଳକୁ ଆମେ ଦୌଡ଼ି ବାହାରିଛୁ। କ'ଣ କ୍ଷତି କରିଛନ୍ତି? କ୍ଷତି କ'ଣ କରିଛନ୍ତି? କ୍ଷତି ଘର ଭାଙ୍ଗି ଦେଇଛନ୍ତି ଆଉ ଧାନ ଖାଇଛନ୍ତି। ଏବେ କ'ଣ ଚାହୁଁଛନ୍ତି? ଆଉ କ୍ଷତିପୂରଣ ଚାହୁଁଛୁ। ବ୍ଲକ ପଞ୍ଚାୟତ କ'ଣ ହେଇଛି? ତ ହାତୀ ଆସିକି ରାତି 2ଟା ବେଳେ ଥର ଭାଙ୍ଗିଦେଲା, ତାପରେ ଦିନ 5ଟା ବେଳେ ଭାଙ୍ଗିଦେଲା। କ'ଣ କ୍ଷତି କରିଦେଇଛି? କ୍ଷତି କରିଛି ଯେ ଧାନ ଚାଉଳ ଯାହା ଥିଲା ସବୁ ଖାଇ ଦେଇଛି। ଏବେ ଏହି ହାତୀପଲ ରେଙ୍ଗାବେଡ଼ା ଗାଁ ଜଙ୍ଗଲ ପାଖରେ ଡେରା ପକାଇଛନ୍ତି। ହାତୀପଲଙ୍କ ଉପରେ ନଜର ରଖିଥିବା ବନପାଳ ଭୂପତି ସେଠୀ ସୂଚନା ଦେଇଛନ୍ତି। ପାଟଣା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ବ୍ରାକେଟ୍ ନ୍ୟୁଜ୍ ଓଡ଼ିଆ।